ବନମହୋତ୍ସବ ସପ୍ତାହ ପାଳନ ଅବସରରେ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ପରିବେଶ ସୁରକ୍ଷା ଓ ବନୀକରଣ ପାଇଁ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ପ୍ରକୃତି ରଥ ପାରାଦୀପରୁ ଯାତ୍ରା ଆରମ୍ଭ କରିଛି ପାରାଦ୍ୱୀପ ନାଗରିକ ମଞ୍ଚ ପକ୍ଷରୁ ବାହାରିଥିବା ଏହି ରଥ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ପରିକ୍ରମା କରି ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବ ବୋଲି ପରିବେଷିତ ଡକ୍ଟର ଅୟସ୍କାନ୍ତ ରାୟ କହିଛନ୍ତି ଜୁଲାଇ ଏକ ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜୁଲାଇ ସାତ ତାରିଖରେ ପାରାଦୀପରେ ଶେଷ ହେବ ପାରାଦ୍ୱୀପର ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରକୃତି ରଥକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ଛବିଲତା ରାଉତ ପରିଷଦ କେ ଜଗନ୍ନାଥ ରାଓ ନାଗରିକ ମଞ୍ଚର ଉପଦେଷ୍ଟା ଡକ୍ଟର ଦେବଦତ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ ତେବେ ଦୀର୍ଘ ସାତ ବର୍ଷ ହେବ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟଙ୍କ ଉଦ୍ୟମରେ ପ୍ରକୃତି ରଥ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଚାରା ବାଣ୍ଟିବା ସହ চাৰা ৰোপণ পাই সচেতনতা সৃষ্টি কৰি গত দুই বৰ্ষ প্ৰাকৃতি ৰথ যাত্ৰা বন্দ হৈ যায় তে চলিত বৰ্ষ এই প্ৰকৃতি ৰথ জগতসিংহপুৰ কেন্দ্ৰপড়া অঞ্চলৰে বুলি সচেতন আৰম্ভ কৰিছিল পাৰাদ্বীপু বিৰোধা প্ৰসাদ উৎক খবৰ